ଏହି ଦେଶ ମାତୃକା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନଙ୍କର ବଳିଦାନ ଫଳରେ ଦେଶ ସ୍ୱାଧୀନତା ଲାଭ କଲା, ସେହି ବୀରମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ଆମେ ପବିତ୍ର ମୋହନ ପ୍ରଧାନଙ୍କ ଘରୁ ପ୍ରଥମେ ମାଟି ସଂଗ୍ରହ କରିଥିଲୁ। ସେହି କ୍ରମାନ୍ୱୟରେ ଦଲକ ତାଲପଦା ଦେଇ ଆଜି ହନୁମାନପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଯେଉଁ ସଂଗ୍ରାମୀ ବୀରଙ୍କର ବଳିଦାନରେ ଆମେ ଆଜି ସ୍ୱତନ୍ତ୍ରତା ଲାଭ କରିଛୁ, ସେମାନଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ଚାଲିଛି। ସେପ୍ଟେମ୍ବର 6 ତାରିଖ ଦିନ ପ୍ରଜାମଣ୍ଡଳ ଦିବସ ଥିଲା। ସେହି ଅବସରରେ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ଜନ୍ମ ମାଟି ତଥା ତାଙ୍କ ଘରୁ ଆମେ ମାଟି ସଂଗ୍ରହ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ଆମେ ଏ ମଧ୍ୟରେ ବିଭିନ୍ନ ସଂଗ୍ରାମୀଙ୍କ ଘରକୁ ଯାଉଛୁ, ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରୁଛୁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ପୁରା କଣିଆ ବ୍ଲକ ପାଲଡ଼ା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ରୂପରେ ଚାଲିବ। ଆଗାମୀ ଦିନରେ ଆମେ ସମସ୍ତଙ୍କ ଘରକୁ ଯିବୁ, ସମସ୍ତଙ୍କ ଘରୁ ଯେଉଁ ଅମୃତ କଳସ ଯୋଜନା କରିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଯୋଜନା ମାଧ୍ୟମରେ ଆମେ ସବୁ ଶହୀଦମାନଙ୍କୁ ମନେ ପକାଇବୁ। ଯେଉଁ କଥା 1947 ମସିହାରେ ଥିଲା ବିଭାଜନ ବିଭୀଷିକା, ସେ ବିଭାଜନ ବିଭୀଷିକାକୁ ଆମେ ଭୁଲି ନାହୁଁ। ଏହି ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ ଏକଜୁଟ କରିଛନ୍ତି, ମନେ ପକାଇଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।